ଦୀପାବଳି ଆଲୋକର ପର୍ବ, ନୂତନ ଆଶାର ପର୍ବ। ଏହାକୁ କ'ଣ ଆମେ ପ୍ରଦୂଷଣର ପର୍ବ କରିଦେବା, ବାଣ ଫୁଟାଇ ଆକାଶ ପବନକୁ କାଳିମୟ କରିଦେବା? ନା, ଆମେ ଏକଥା କରିବାନି। ଆମେ କିଣିବା ସବୁଜ ବାଣ, ପରିବେଶକୁ ସବୁଜ ଓ ସତେଜ କରି ରଖିବା। ଆଉ ଦୁଇ ଦିନ ପରେ ଦୀପାବଳି, ସାଧାରଣ ବାଣ ଫୁଟାଇବା ଉପରେ କଟକଣା। ହେଲେ ହାଇକୋର୍ଟ ଦୀପାବଳିରେ ଗ୍ରୀନ କ୍ରାକର ବା ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ତେବେ ଏ ସବୁଜ ବାଣ କ'ଣ, ଅନ୍ୟ ବାଣଠାରୁ ଏହା କିପରି ଅଲଗା, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଚାଲନ୍ତୁ ଜାଣିବା ସବୁଜ ବାଣ ବିଷୟରେ। ବାଣ ଫୁଟାଇଲେ ବାୟୁ ପ୍ରଦୂଷିତ ହୋଇଥାଏ, ଭୋଢ଼ା ଶବ୍ଦରେ କାନ ତାବ୍ଦ ହୋଇଯାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ତଥାପି ଆମେ ହଜାର ହଜାର ଟଙ୍କା ବାଣରେ ପଡ଼ିଦେଉ, ଅଧରାତି ଯାଏ ବାଣ ଫୁଟାଇ ନିଜର ଓ ଅନ୍ୟର ହାନି କରୁ। ଆମର ବାଣଫୁଟା ମଉଜ ପଶୁ ପକ୍ଷୀଙ୍କ ପାଇଁ କାଳ ହୁଏ। କରୋନା କାଳରେ ବାଣରୁ ହେଉଥିବା ବାୟୁ ଓ ଶବ୍ଦ ପ୍ରଦୂଷଣ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ତେଣୁ ହାଇକୋର୍ଟ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ସବୁଜ ବାଣରୁ ଧୂଆଁ ବ୍ୟାପେ ନାହିଁ, ଏହା କମ୍ ଶବ୍ଦ ସୃଷ୍ଟି କରେ। ଏଥିରେ ଲିଥିୟମ, ଆର୍ସେନିକ, ଆଣ୍ଟିମୋନି, ଲେଡ୍, ମର୍କରି ଭଳି ହାନିକାରକ ରସାୟନ ନଥାଏ। ଗ୍ରୀନ କ୍ରାକରରେ ବ୍ୟାରିୟମ୍ ନାଇଟ୍ରେଟ୍ ବ୍ୟବହାର କରାଯାଏ ନାହିଁ। ଗ୍ରୀନ କ୍ରାକରରେ ଆଲୁମିନିୟମର ପରିମାଣ ଖୁବ୍ କମ୍, ତେଣୁ ଏହି ବାଣ କମ୍ ପ୍ରଦୂଷଣ କରେ। ଆମେ ସବୁଜ କ୍ରାକର ଲୋଗୋ ଥିବା ବାଣକୁ ହିଁ କିଣିବା ଦରକାର। ଆମର ଆଜିର ଦୀପାବଳି କାଲି କାହାର ଜୀବନ ଜ୍ୟୋତି ନ ଲିଭାଇଦେଉ। ଚାଲନ୍ତୁ ଆମେ ସଚେତନ ହେବା, ପ୍ରଦୂଷଣରୁ ବଞ୍ଚିବା ଓ ଅନ୍ୟକୁ ପ୍ରଦୂଷଣରୁ ବଞ୍ଚାଇବା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।